नमस्कार माधव टेलीविजन न्यूज टाइम को आपण मानको स्वागत जनाउछि मु सोनाली। खबर आरंभ करिया पूर्वरु प्रथमे बड़ खबर। मुख्यमंत्री सभामंच को अंडाफिंगी पुलिस माड़े आहत महिला प्रति बीजेपी समवेदना। महिला विवस्त्र और आहत कर पुलिस विरोध में कार्यानुषान दावी। उद्यापित है जिला जूनियर रेडक्रॉस सोसाइटी तीनदिनिया रेडक्रॉस शिक्षा और तालीम शिविर। मनमहिला शिविरार्थी द्वारा परेशित उत्कलीय संस्कृति और परंपरा संबलित सांस्कृतिक कार्यक्रम। उद्घाटित है बालेश्वर महोत्सव पॉलिसी मेला एवं एक्सपो 2018। अतिथि कहले जिला स्तरीय उद्यमी प्रोत्साहन कार्यक्रम आयोजन बालेश्वर महोत्सव राज्य पर एक उदाहरण। अनुष्ठित है बालेश्वर प्रीमियर लीग रो प्रथम मैच। पल्लवी राइडर्स को हराई बालेश्वर वारियर विजयी। उद्यापित है युव महोत्सव सैंडफेस्ट 2018। संगीत संध्या विभोर हेले दर्शक। वर्तमान संपूर्ण खबर। तालसारी महोत्सव उद्घाटन उत्सव में मुख्यमंत्री सभामंच को अंडा फिंगी पुलिस और सेठारे लोकों द्वारा आहत होता महिला को नहीं बीजेपी पक्षर् उठी प्रतिवाद स्वर। अंडा फिंगा घटना पर आहत होता महिला राजेश्वरी कमिला एवं जिला मुख्य चिकित्सालय चिकित्सित होता बेले बीजेपी कर्मकर्ता आश्वासना देवे लगी। तबे बीजेपी समर्थक होगा कारण पर शासक दल कर्मी एवं पुलिस बारंबार निर्यातना दे आसुले श्रीमती कमिला अभियोग कर विशेषकर न्याय नपाई आत्महत्या कर कुंदली पीड़िता घटन से मर्माहत होते। पूर्व विभिन्न मिथ्या मामलें तां स्वामी को बारंबार जेल पठाइवा घटन उत्क्षिप्त हो मुख्यमंत्री सभामंच को से अंडा फिंगि प्रकाश कर कुंदिलर दुर्घटना सुनला परे आउ मो स्वामी संतरे अन्याय हला परे बारंबार ईगा हला परे मु आतंकित होई मुख्यमंत्री को ऊपर अंडा फंपाड़ी थी। पुलिस माने मते टाणी घुसाड़ी ब्लाउज फाड़ी दे शाड़ी खोलिकी मते टाणी टाणी आनी गाड़ी रे पुरे दिथले। गाड़ी रे पुरेला परे बालियापाड़ थाना आनथिले। बालियापाड़ थाना रु राति आठटा बेले मते बालियापाल मेडिकल नहीं गले। सीरीयस हला राति एगारटा साढ़े एगारटा बेलू मत आणिकी बालेश्वर रेफर कले। मो स्वामी सतर बारंबार अन्याय कर चलते से शासक दल रही बोली बारंबार ये कर बारंबार दुष्कर्म पकईकी जेल रे पुरौं। वर्तमान मु न्याय चाहे मो ऊपर जदि 307 दफा लगी मर्डर केस ताले से माने जे दुष्कर्म करछंती से मानको ऊपर केते लागिवो मु सेही न्यायटा चाहे। अन्य पक्ष रे एही घटना को तीव्र निंदा करिछंती बीजेपी रो वरिष्ठ नेता पूर्वतन विधायक प्रताप षडंगी। अवश्य महिलां को प्रतिवाद करिवार ढंग उचित नथिले भी तांको प्रति होइतिबा आक्रमण कुरुसभारे द्रौपदी को वस्त्रहरण सह कोनोसी गुणरे कम नहे बोली से कहिछंती। एहि घटनारे मुख्यमंत्री नीरव द्रष्टा साजिबा केवल बालेश्वर नुहे बरं समग्र ओडिशा पई एक कलंकित अध्याय बोली श्री षडंगी कहिछंती। देखंतु अत्यंत अमानवीय घटना जणे महिला तांकर हृदयर आवेगरे कुंदुली रे जेपरि भाबरे गोटे झियो को गणबलात्कार करागला सरकारी कर्मचारी द्वारा सरकार तांकु प्रोटेक्शन देउछंती। से महिला से झियोटार बलात्कार को असत्य बोली सरकार कहिदेले। डिप्रेशन कारणरु से आत्महत्या कले गोटे प्रकार फोर्स करागला आत्महत्या करने परिस्थिति में ओडिशा सरकार काठगड़ा छिड़ा होती जड़े महिला सचेतन नागरिक से यार प्रतिवाद करने गले। हाँ प्रतिवाद भंगी तक गोटे आईन कानून सीमा लंघन कर समर्थन करूँ अंडा फोपाड़ा गोटे ग्रहणजोग्य पदक्षेप नुहे कि सामान्य अपराधपाई जपरि भाव में दुर्योधन कुरुसभा जमी भाव में द्रौपदी को उल्लंघन कर दुष्प्रचेषा कर ठीक से हीपरी भाव आज राज्यर मुख्य नवीन पटनायक सामनारे तांकु जेपरि भाबरे घोसारी घोसारी की पुलिस नेले ओ बीजेडी करिम मानेले आउ तांकु विवस्त्र करके मारपीट करागला। ये गोटे सभ्य समाज सर्वापेक्षा बड़ कलंक। माननीय मुख्यमंत्री एसब घटना मुख्य द्रष्टा होगी थे अर्थात से उत्साहित करुले प्रच्छन्न भाव उपस्थित रही सर्वनाश कर एवं आम तार दृढ़ प्रतिवाद करुचु। जिला सारा यार प्रतिवाद हेबो राज्य सारा यार प्रतिवाद हेबो
ଏ ରାଜ୍ୟରେ ମହିଳା ଝିଅମାନେ ସୁରକ୍ଷିତ ନୁହନ୍ତି, ଏକଥା ନବୀନ ସରକାର ପ୍ରମାଣ କରିସାରିଛନ୍ତି ଏବଂ ନବୀନ ସରକାରଙ୍କୁ ଏହାର ଜବାବ ଦେବାକୁ ପଡ଼ିବ। ବାଲେଶ୍ୱରବାସୀ ଓଡ଼ିଶାବାସୀ ତାଙ୍କୁ ଜବାବ ମାଗୁଛନ୍ତି। ଯେତେବେଳେ ସେ ସେଠୁ ପୁରସ୍କାର ପାଇକି ଆସୁଛନ୍ତି ସେତେବେଳେ ଏଠି କୁନ୍ଦୁଲି ଉପରେ ବଳାତ୍କାର ହେଲା, କୁନ୍ଦୁଲିରେ ବଳାତ୍କାର ହେଲା ଏବଂ ସେଠୁ ବାଲେଶ୍ୱରକୁ ଯେତେବେଳେ ସମାବେଶ କରିବାକୁ ଆସିଲେ ସେତେବେଳେ 2-3 ମର୍ଡରର ଉପହାର ଦେଲେ ବାଲେଶ୍ୱରବାସୀଙ୍କୁ, ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ। ଏବଂ ଯିବା ପୂର୍ବରୁ ବାଲେଶ୍ୱରରେ ଜଣେ ମହିଳାଙ୍କୁ ଅତ୍ୟାଚାର କରିକିରି ତାଙ୍କ ସରକାରୀ ଗୁଣ୍ଡା ଓ ବେସରକାରୀ ଗୁଣ୍ଡାମାନଙ୍କ ଦ୍ୱାରା, ବିଜେଡି ଗୁଣ୍ଡାମାନଙ୍କ ଦ୍ୱାରା ସେ ଗୋଟେ କଳଙ୍କିତ ଅଧ୍ୟାୟ ରଚନା କରିଛନ୍ତି। ତେବେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ସୁଷମା ବିଶ୍ୱାଳ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚ ଉପରକୁ ଅଣ୍ଡାମାଡ଼ ସାମ୍ପ୍ରତିକ ଓଡ଼ିଶାରେ ନାରୀ ସୁରକ୍ଷାରେ ସରକାରଙ୍କ ଉଦାସୀନତାର ପ୍ରତିବାଦର ସ୍ୱର ପ୍ରତିଫଳିତ ହୋଇଛି। ତେବେ ବିବସ୍ତ୍ର ଅବସ୍ଥାରେ ପୋଲିସ ଓ ବିଜେଡି କର୍ମୀମାନେ ସମ୍ପୃକ୍ତ ମହିଳାଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀମତୀ ବିଶ୍ୱାଳ ପ୍ରକାଶ କରିଛନ୍ତି। ସାରା ଓଡ଼ିଶାରେ ସମସ୍ତ ମହିଳା ମାତୃ ଜାତି ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯେଉଁ ନାବାଳିକା ଝିଅ କୁନ୍ଦୁଲିରେ ଗଣଦୁଷ୍କର୍ମର ଶିକାର ହୋଇସାରିଲା ପରେ ତାକୁ ତାର ଯେଉଁ ପ୍ରମାଣପତ୍ରକୁ ନଷ୍ଟ କରିଦେଲେ ଏବଂ ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା, ସେ ଆଜି ଆତ୍ମହତ୍ୟା କଲା, ତାର ପ୍ରତିବାଦରେ ସାରା ଓଡ଼ିଶାର ମହିଳାମାନେ ଆଜି ସମସ୍ତଙ୍କୁ ଆଜି ପଚାରନ୍ତୁ, ସାରା ଓଡ଼ିଶାର ମହିଳାମାନେ ଏବେ ଜାଗ୍ରତ ହେଲେଣି ଯେ ନିଶ୍ଚିତ ଭାବେ ଏହାର ପ୍ରତିବାଦ କରିବା। ସେହି ପ୍ରତିବାଦ ସେ କରିଛନ୍ତି, ପ୍ରତିବାଦ କଲା ପରେ ସେ ଯେଉଁ ଭଳିଆ ତାକୁ କାଲି ଖୋଦ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଗୋଟେ ମହିଳା ଜାତିକୁ ନଗ୍ନ କରି ତାଙ୍କ ଦେହରେ ଲୁଗାପଟା ନାହିଁ ଘୋଷଣା ଟଣା ତାଙ୍କର ଯେଉଁ ନେତା କର୍ମୀମାନେ କଲେ, ଏହାଠୁ ଲଜ୍ଜାଜନକ କଥା ଆଉ କ'ଣ ଥାଇପାରେ। ନା ନା, କେତେ ଅଣ୍ଡା ଫିଙ୍ଗିବାଟା କେତେ ଦୂର ଠିକ, ମାନେ ତାଙ୍କ ମନରେ ଗୋଟେ ଉତ୍ତ୍ୟକ୍ତ ଥିଲା ଯେ ସେ ଯେଉଁ ଭଳିଆ ନ୍ୟାୟ ପାଉନାହାନ୍ତି, ଯେଉଁ ଭଳିଆ ଅନ୍ୟାୟର ଶିକାର ହେଉଛନ୍ତି, ସେଇଥିପାଇଁ ସେ ଗଣତାନ୍ତ୍ରିକ ହିସାବରେ ସେ ପ୍ରତିବାଦ କରିଛନ୍ତି। ନାଇଁ ନାଇଁ, କୁନ୍ଦୁଲି ଘଟଣା ନେଇକି ତାଙ୍କ ମନରେ ଉତ୍ତ୍ୟକ୍ତ ଥିଲା ଯେ କୁନ୍ଦୁଲିର ଯେଉଁ ଝିଅଟି ଶିକାର ହେଇଛି, ସେଇ ପ୍ରତିବାଦରେ ସିଏ ମାନସିକ ପ୍ରସ୍ତୁତ କରିଥିଲେ ଯେ ଯେଉଁ ଏଇଭଳି ମୁଁ ପ୍ରତିବାଦ କରିବି, ସେଥିପାଇଁ ସେ ପ୍ରତିବାଦ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି କର୍ମକର୍ତ୍ତାମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ସହିତ ଜିଲ୍ଲା ପୋଲିସ କେବଳ ଶାସକ ଦଳ ପାଇଁ କାର୍ଯ୍ୟ କରୁଛି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାଫିଙ୍ଗା ଘଟଣାରେ ମହିଳାଙ୍କ ବିରୋଧରେ ହୋଇଥିବା ମାମଲାରେ 307 ଦଫା ଲଗାଯିବା ହିଁ ଏହା ସ୍ପଷ୍ଟ କରୁଛି ବୋଲି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଆରୋପ ଉଠାଇଛନ୍ତି। ମହିଳାଙ୍କ ପ୍ରତି ଅଶୋଭନୀୟ ଆଚରଣ କରିଥିବା ପୋଲିସ ଅଧିକାରୀ, କର୍ମଚାରୀ ଓ ବିଜେଡି କର୍ମୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେ। ଏ ଘଟଣା ଘଟେଇବାରେ ସିଦ୍ଧହସ୍ତ କାଲି ବାଲେଶ୍ୱର ଗସ୍ତରେ ତାକୁ ପ୍ରମାଣିତ କରିଛନ୍ତି ଏବଂ ତାଙ୍କ ସଭାରେ ଯେମିତି ସେ ମହିଳାଙ୍କୁ ରାଜଶ୍ରୀକୁ ଯେଉଁଭଳିଆ ଭାବରେ ତାଙ୍କର କର୍ମୀ ପୋଲିସ ନଙ୍ଗଳା କରିକି ପିଟିଲେ, ଘୁଷାଡ଼ିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ନବୀନ ପଟ୍ଟନାୟକ ଜଣେ ମହିଳା ବିରୋଧୀ ମୁଖ୍ୟମନ୍ତ୍ରୀ, ଏ କଥା ସାରେ କାଲି ପ୍ରମାଣ କରିଛନ୍ତି। ଯଦି ଅଣ୍ଡା ମାଇଲେ 307, ତ ଯେଉଁମାନେ ସେ ମହିଳାର ଇଜ୍ଜତ ଖେଳିଛନ୍ତି ତା ସହିତ କୋଉ ଦଫା ଲାଗିବ। ବାଲେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲାବେଳେ ବାଲେଶ୍ୱରର ଏସ୍ପି ଏ କଥାକୁ ସମ୍ଭାଳିବାରେ ଅସମର୍ଥ, ଏଟା ଆପଣମାନେ ମଧ୍ୟ ଜାଣିଛନ୍ତି, ସାଧାରଣ ଲୋକ ମଧ୍ୟ ଜାଣିଛନ୍ତି। ତ ସେଭଳିଆ ଜଣେ ଏସ୍ପି ତୁରନ୍ତ ବାଲେଶ୍ୱରରୁ ବିଦା ହେବା ଦରକାର। ବାଲେଶ୍ୱରର ସଦର ବିଧାୟକ ଏଭଳିଆ ନିନ୍ଦନୀୟ ଘଟଣାକୁ ସାଧାରଣ ଘଟଣା କହିବେ, ମତେ ଲାଗୁଛି ବୋଧେ ସଦର ବିଧାୟକଙ୍କର ମାନସିକ ବିକୃତି ଆରମ୍ଭ ହୋଇଛି। ଏ କଥା କହିବାର ମୋର କିଛି ଦ୍ୱିଧାବୋଧ ନାହିଁ। ପ୍ରଥମ କଥା ହେଉଛି ଯେଉଁ ମହିଳା ସହିତ ଅସତ ବ୍ୟବହାର ଯେଉଁମାନେ କରିଛନ୍ତି ତାର ଭିଜୁଆଲ ପୋଲିସ ପାଖରେ ଅଛି, ତାକୁ ତୁରନ୍ତ ଦଣ୍ଡ ମିଳୁ ଏବଂ ବାଲେଶ୍ୱରର ଏସ୍ପି ବାଲେଶ୍ୱରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବାରୁ ତୁରନ୍ତ ଏଠୁ ବଦଳି ହେବା ଦରକାର। ଏଇ ଦୁଇଟା ହେଉଛି ମୋର ଡିମାଣ୍ଡ। ନାଇଁ, ଅଣ୍ଡା ମାଡ଼ ଗଣତନ୍ତ୍ରରେ ଗୋଟେ ଭଲ କଥା ନୁହଁ, କିନ୍ତୁ ଅଣ୍ଡା ମାଡ଼ ଯିଏ ମାରିଲେ ତା ସହିତ ଯେଉଁ ଘଟଣାଟି ଘଟିଲା, ଏ ଘଟଣାକୁ ମୁଁ ନିନ୍ଦା କରୁଛି, ଲଜ୍ଜାଜନକ ବେପାର। ବିଶେଷ କରି ସାମ୍ପ୍ରତିକ ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଦାୟୀ ଏସ୍ପି ନୀତି ଶେଖରଙ୍କୁ ତୁରନ୍ତ ଏଠାରୁ ବଦଳି କରାନଗଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ ସହିତ ଜିଲ୍ଲାବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରୀ ଦତ୍ତଙ୍କ ସମେତ ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣୀ, ପର୍ଶୁରାମ ବେହେରା ପ୍ରମୁଖ ଚେତାବନୀ ଦେଇଛନ୍ତି।
ତେବେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ପି ନିଧି ଶେଖର। ତାଳସାରିରେ ଘଟିଥିବା ସ୍ପର୍ଶକାତର ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଅନେବଲ୍ ସିଏମ୍ ଭିଜିଟ୍ରେ ଗୋଟେ ହେଇଛି, ସେହି ହିସାବରେ ନେଇକି ଆମର ଯେଉଁ ଅଛି ଲିଗାଲ୍ ଆକ୍ସନ୍ ନେଉଛି। ଧନ୍ୟବାଦ। ନାଇଁ ତାଙ୍କ ଆକ୍ଚୁଆଲି ବାଲିଆପାଲରେ ଯେହେତୁ ଲେଡ଼ି ନାରୀ ସେଲ୍ଟର ହାଉସ୍ ଅଛି, ସେଇଥିପାଇଁ ତାଙ୍କୁ ନିଆଯାଇଥିଲା। କିନ୍ତୁ ସେଠି ଯେ ଡକ୍ଟର ତାକୁ ଡକ୍ଟର ପାଖରେ ପ୍ରଡ୍ୟୁସ୍ କରାଗଲା ବାଲିଆପାଲରେ, ବାଲିଆପାଲ ଡକ୍ଟର ତାଙ୍କୁ ହସ୍ପିଟାଲ ବାଲେଶ୍ୱର ରେଫର କରିଦେଇଛନ୍ତି। ତେବେ ବାଲେଶ୍ୱର ହସ୍ପିଟାଲରେ ସେଇଟା ଦେଖିବ, ସେଇଟା ଇନକ୍ୱାରି କରିବ। ଯଦି ଏମିତି ଅଛି ତ ଅଭିୟସ୍ଲି ସେଇଟା ଇନକ୍ୱାରି କରାଯିବ। ଭିଡ଼ିଓ ପୁରା ଅଛି, ଲୋକକୁ ଆଇଡେଣ୍ଟିଫାଇ କରିକି ସେ କମ୍ପ୍ଲେନ୍ ଯାହା ଅଛି, କମ୍ପ୍ଲେନ୍ ଉପରେ ଯାହା ଅଛି, ଆଜ୍ ପର୍ ଲ ଯାହା ଅଛି, ମୋର ତାର ଆକ୍ସନ୍ ନିଆଯିବ ଯାହା ଅଛି। ଜିଲ୍ଲା ଜୁନିୟର ରେଡ୍କ୍ରସ ସୋସାଇଟି ପକ୍ଷରୁ ଗତ 30 ତାରିଖରୁ ପବ୍ଲିକ ସ୍କୁଲ ପରିସରରେ ଚାଲିଥିବା ବିଦ୍ୟାଳୟ ସ୍ତରୀୟ 3-ଦିନିଆ ରେଡ୍କ୍ରସ ଶିକ୍ଷା ଓ ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବିଦ୍ୟାର୍ଥୀଙ୍କ ପାଇଁ ରେଡ୍କ୍ରସ ଶିକ୍ଷା ଓ ତାଲିମ ଶିବିରର ପ୍ରୟୋଜନ ସମ୍ପର୍କରେ ଆଲୋକପାତ କରିଥିଲେ। ଶୃଙ୍ଖଳିତ ଜୀବନଧାରା ଓ ସମାଜସେବା ଭଳି ମାନସିକତା ସୃଷ୍ଟିରେ ଏହି ଶିବିର ଛାତ୍ରଛାତ୍ରୀଙ୍କ ପାଇଁ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସ, ଜୁନିୟର ରେଡ୍କ୍ରସର ରାଜ୍ୟ ସାଧନ କର୍ମୀ ତଥା ଅବସରପ୍ରାପ୍ତ ଶିକ୍ଷକ ସୋମନାଥ ନାୟକ, ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହେଶ୍ୱର ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ରେଡ୍କ୍ରସ ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ଏହିଭଳି ଶିବିର ଛାତ୍ରଛାତ୍ରୀଙ୍କୁ କଠୋର ଅଧ୍ୟବସାୟ, ଉତ୍ତମ ଚରିତ୍ର ଗଠନ ଓ ସମୟାନୁବର୍ତ୍ତିତା ହେବାକୁ ପ୍ରେରଣା ଦେବାରେ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ରାଜ୍ୟ ସାଧନ କର୍ମୀ ଉମାକାନ୍ତ ବେହେରା ଏଥିରେ ଅତିଥିଙ୍କ ପରିଚୟ ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ ବିବରଣୀ ଉପସ୍ଥାପନ କରିଥିଲେ। ଜିଲ୍ଲା ସାଧନ କର୍ମୀ ଚିତ୍ତରଞ୍ଜନ ପାଶା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନମୁଗ୍ଧକର ହୋଇଥିଲା। ବିଶେଷକରି ଛାତ୍ରଛାତ୍ରୀଙ୍କ ଦ୍ୱାରା ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ପର୍ଯ୍ୟବେସିତ ନୃତ୍ୟ ଓ ସଙ୍ଗୀତକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଥିଲେ। ଶିବିରରେ 3 ଦିନ ଧରି ଚାଲିଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଉତ୍ତର ଓଡ଼ିଶାର ସର୍ବବୃହତ ମେଳା ଭାବେ ପରିଚିତ ବାଲେଶ୍ୱର ମହୋତ୍ସବ, ପଲିଶ୍ରୀ ମେଳା ଏବଂ ଏକ୍ସପୋ 2018 ସହରର ଆଇଟିଆଇ ପଡ଼ିଆଠାରେ ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ ମନ୍ତ୍ରୀ
ପ୍ରଫୁଲ୍ଲ ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବାଲେଶ୍ୱର ମହୋତ୍ସବ, ପଲ୍ଲିଶ୍ରୀ ମେଳା ଓ ଏକ୍ସପୋକୁ ପ୍ରଶଂସା କରିଥିଲେ। ଏକ୍ସପୋ ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ଅର୍ଥନୈତିକ ବିକାଶର ଅନ୍ୟ ଏକ ମାଧ୍ୟମ ହୋଇଥିବା ବେଳେ ଏଭଳି ପ୍ରଚେଷ୍ଟା ନିଶ୍ଚିତ ଭାବେ ରାଜ୍ୟର ଅନ୍ୟ ଜିଲ୍ଲା ପାଇଁ ଉଦାହରଣ ବୋଲି ସେ କହିଥିଲେ। ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସ ବିସିଆଇସିର ସଭାପତି ଶିଳ୍ପପତି ହିମାଂଶୁ ଦାସ ଉଦ୍ଘାଟନ ଉତ୍ସବରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବାଲେଶ୍ୱର ଜିଲ୍ଲା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ର ସଭାପତି ବିବେକରାଜ ବାଜପେୟୀ, ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, କଟକ ଏମ୍ଏସ୍ଏମ୍ଇ ଡେଭଲପମେଣ୍ଟ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଏସ୍କେ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏକ୍ସପୋ ଯୋଗୁଁ ବାଲେଶ୍ୱର ଜିଲ୍ଲା ଏବେ ଶିଳ୍ପ ପାଇଁ ମଧ୍ୟ ପ୍ରସିଦ୍ଧି ଲାଭ କରିବ। ସାହିତ୍ୟ, କଳା ଓ ସଂସ୍କୃତି ପାଇଁ ବାଲେଶ୍ୱରର ନାଁ ସାଙ୍ଗକୁ ଶିଳ୍ପ ଓ କୁଟୀର ଶିଳ୍ପ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଜିଲ୍ଲା ଏବେ ଶିଳ୍ପ ସମୃଦ୍ଧ ହେବ। ଏହି ଏକ୍ସପୋ ମାଧ୍ୟମରେ କୁଟୀର ଶିଳ୍ପଠାରୁ ଆରମ୍ଭ କରି ବଡ଼ ଶିଳ୍ପଗୁଡ଼ିକ ସେମାନଙ୍କର ଉତ୍ପାଦ ବଜାର ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଗୋଟିଏ ସ୍ଥାନରେ ପ୍ରାୟ ସବୁ ପ୍ରକାର ଦ୍ରବ୍ୟ ମିଳିପାରୁଥିବାରୁ ଏହି ଏକ୍ସପୋ ଏବଂ ପଲ୍ଲିଶ୍ରୀ ମେଳାର ଗୁରୁତ୍ୱ ଜିଲ୍ଲାରେ ବୃଦ୍ଧି ପାଇଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏକ୍ସପୋ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବ। ଏଭଳି ପ୍ରୟାସ ଜାରି ରହିଲେ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରରେ ଜିଲ୍ଲାକୁ ଅଗ୍ରଣୀ କରିବାରେ ଏହା ସହାୟକ ହେବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏକ୍ସପୋରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଆସିଛନ୍ତି ସେଥିରେ ଅରମାସ ଗୋଟିଏ ଅଂଶ ରହିଛି। ମହୋତ୍ସବ, ପଲ୍ଲିଶ୍ରୀ ମେଳା ଓ ଏକ୍ସପୋ ଯୋଗୁଁ ସଠିକ୍ ଜିନିଷ ଗ୍ରାହକମାନେ ସିଧାସଳଖ ପାଇପାରୁଛନ୍ତି ବୋଲି ବକ୍ତାମାନେ କହିଥିଲେ। ବିସିଆଇସିର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ଶେଷରେ ଧନ୍ୟବାଦ ଦେଇଥିଲେ। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଧବ ଟେଲିଭିଜନ ନ୍ୟୁଜ୍ ଟାଇମ୍ରେ ବର୍ତ୍ତମାନ ସମୟ ହେଉଛି ଏକ ବିରତିର। ବିରତି ପରେ ଜାରି ରହିବ ଅନ୍ୟାନ୍ୟ ଖବର। ଆପଣ ଦେଖୁଛନ୍ତି ମାଧବ ଟେଲିଭିଜନ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ବାଲେଶ୍ୱର ପ୍ରିମିୟର ଲିଗ୍ର ନବମ ସଂସ୍କରଣ ବିପିଏଲ୍ 2018 ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଥିବା ବେଳେ ଗୁରୁବାର ଦିନ ଏହାର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍କୁ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ ନାୟକ, ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ର ଉପସଭାପତି ଅଭୟ ମହାପାତ୍ର ଏବଂ ବାଲେଶ୍ୱର କ୍ରିକେଟିୟର ଆସୋସିଏସନ୍ର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ପ୍ରଥମ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିମାନେ ଟୁର୍ଣ୍ଣାମେଣ୍ଟର ଚମ୍ପିଆନ୍ ଏବଂ ରନର୍ସ ଅଫ୍ ଟ୍ରଫିକୁ ଉନ୍ମୋଚନ କରିଥିଲେ। ମୁଁ ଆଶା କରୁଛି ଏଇ ଯେଉଁ ବାଲେଶ୍ୱରରେ ଲୋକାଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଟିମ୍ ମାନଙ୍କୁ ନେଇକି ଆଗାମୀ ଦିନରେ ବାଲେଶ୍ୱର ଭଲ କ୍ରିକେଟ୍ ପିଲା ହିଁ ବାହାରିବେ ଏବଂ ରାଜ୍ୟ ସ୍ତରରେ ଭାଗିଦାର ହେବେ ଏବଂ ଆଗାମୀ ଦିନରେ ହୁଏତ ଓଡ଼ିଶାର ଯେମିତି ପ୍ରତିନିଧିତ୍ୱ ଥିଲା ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରେ, ସେଇଟା କିଛି ବର୍ଷ ହେଲା ବନ୍ଦ ହୋଇଯାଇଛି। ଆମେ ଆଶା ରଖିବୁ ଏଇଭଳିଆ ଯୁବ ଖେଳାଳିମାନେ ପରିଶ୍ରମ କରିକି ଖେଳନ୍ତୁ, କୋଚିଂ ନିଅନ୍ତୁ ଏବଂ ଓଡ଼ିଶାର ନାମ ରଖନ୍ତୁ। ଏ ଯେଉଁ ଟୁର୍ଣ୍ଣାମେଣ୍ଟ ସେ କରୁଛନ୍ତି, ଏଟାକୁ ଆହୁରି ଯଦି ବ୍ୟାପକ କରିବାକୁ କରନ୍ତେ, ଯଦି ସ୍କୁଲ ସ୍ତରରେ ଏଇ ଟୁର୍ଣ୍ଣାମେଣ୍ଟଟାକୁ ପପୁଲାରାଇଜ୍ କରନ୍ତେ ଏବଂ ସ୍କୁଲମାନଙ୍କର ପିଲାମାନଙ୍କୁ ନେଇକି ଯଦି ଗୋଟେ ଲିଗ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଆନ୍ତା, ତା ଦେହରୁ ନିଶ୍ଚିତ ଭାବରେ ଆମେ ଭଲ ଭଲ ପ୍ରତିଭା ପାଇପାରନ୍ତୁ ଏବଂ ତାଙ୍କୁ ସେ ପ୍ରତିଭାଙ୍କୁ ଯଦି କୋଚିଂ ଦିଆଯାଏ, ବର୍ଷରେ ଦୁଇଥର ଯଦି କୋଚିଂ କ୍ୟାମ୍ପ ଅର୍ଗାନାଇଜ୍ କରାଯାଏ, ଭଲ ଭଲ କୋଚ୍ ଯେଉଁମାନେ ଅଛନ୍ତି, ବିଜୟ ମାଣିଆ କି ଯେଉଁ କୋଚ୍ମାନେ ଅଛନ୍ତି, ସେମାନଙ୍କୁ ଆଣିକି ଯଦି ସମର କ୍ୟାମ୍ପ ଏବଂ ୱିଣ୍ଟର କ୍ୟାମ୍ପ କରାଯାଏ, ତାହେଲେ ନିଶ୍ଚିତ ଭାବରେ ବାଲେଶ୍ୱର ପିଲାମାନେ ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ ନିଶ୍ଚିତ ଭାବରେ ଯୋଗ୍ୟ ବିବେଚିତ ହେବେ। 20 ଓଭର ବିଶିଷ୍ଟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ଟି ଗତବର୍ଷର ଚମ୍ପିଆନ୍ ବାଣେଶ୍ୱର ୱାରିୟର ଏବଂ ପଲ୍ଲବୀ ରାଇଡର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପଲ୍ଲବୀ ରାଇଡର୍ସ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 20 ଓଭରରେ 7 ୱିକେଟ୍ ହରାଇ 157 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ନିର୍ବିଶଙ୍କର ବାରିକ 63 ରନ୍, ସଞ୍ଜୀବ ବେହେରା 35 ରନ୍ ଏବଂ ଦିବ୍ୟଶକ୍ତି ଚକ୍ରବର୍ତ୍ତୀ 25 ରନ୍ ସଂଗ୍ରହ କରିଥିଲେ। ବାଣେଶ୍ୱର ୱାରିୟର ହରିଶଙ୍କର ଘୋଷ 3, ବ୍ରଜମୋହନ ରାଉ 2, ମିଲନ ମହାପାତ୍ର ଏବଂ ନରୋତ୍ତମ ଭଞ୍ଜ ଗୋଟିଏ ଲେଖାଏଁ ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। 158 ରନ୍ର ବିଜୟ ଲକ୍ଷ୍ୟ ନେଇ ବାଣେଶ୍ୱର ୱାରିୟର ମାତ୍ର 18.4 ଓଭରରେ 7 ୱିକେଟ୍ ହରାଇ ସମସ୍ତ ରନ୍ କରିବା ସହିତ ବିଜୟୀ ଘୋଷିତ ହୋଇଥିଲେ। ଦଳର ହରିଶଙ୍କର ଘୋଷଙ୍କ ଧୂଆଁଧାର 42 ରନ୍ ଏବଂ ଅଧିନାୟକ ନରୋତ୍ତମ ଭଞ୍ଜ 42 ରନ୍ ସଂଗ୍ରହ କରିଥିଲେ। ପଲ୍ଲବୀ ପକ୍ଷରୁ ଏସ୍କେ ମିନାଜ 2, ଶୁଭଶଙ୍କର ବେହେରା 2 ୱିକେଟ୍ ନେଇଥିଲେ। ବାଣେଶ୍ୱର ଦଳର ହରିଶଙ୍କର ଘୋଷଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଯୋଗୁଁ ତାଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବେ ଘୋଷଣା କରାଯାଇଥିଲା। ଏହି ମ୍ୟାଚ୍ରେ ପ୍ରତାପ ପାତ୍ର ଏବଂ ଅଶ୍ୱିନୀ ସାମଲ ଆମ୍ପାୟର ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ସୌମେନ୍ଦ୍ର ସାହୁ ସ୍କୋରର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ବିପିଏଲ୍ର ଚେୟାରମ୍ୟାନ୍ ରାଜେଶ ମହାପାତ୍ର, ସମ୍ପାଦକ ସପନ ଖିଲାର, ଅରବିନ୍ଦ ଦାସ, ସଂଗ୍ରାମ ପଣ୍ଡା, ରାଜେଶ ଶର୍ମା, ସୂର୍ଯ୍ୟଙ୍କର ସେଠୀ, ନୀଳମାଧବ ବିଶ୍ୱାଳ, ରାଜେଶ ବେହେରା, ଶେଖ ଇକ୍ତିଆର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମ୍ୟାଚ୍କୁ ପରିଚାଳନା କରିଥିଲେ। ବାଲେଶ୍ୱରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସ୍ୟାଣ୍ଡ ଫେଷ୍ଟର ଦୁଇ ଦିନ ଧରି ଚାଲିଥିବା ଦ୍ୱାଦଶ ଯୁବ ମହୋତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ବିନାତୋଷ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନିରବିଚ୍ଛିନ୍ନ ଭାବେ ଦୀର୍ଘ ବର୍ଷ ଧରି ଚାଲିଥିବା ସ୍ୟାଣ୍ଡ ଫେଷ୍ଟର ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମୁଁ ଦେଖୁଛି ଯେ ସବୁବେଳେ ଏ ଗାନ୍ଧୀ ସ୍ମୃତି ଭବନରେ ଗତ 6 ମାସ ଦେଖିଛି କେତେ କାର୍ଯ୍ୟକ୍ରମ ଅର୍ଗାନାଇଜ ହେଇଛି, ତାର ଗିନ୍ତି କରି ହବନି। 12 ବର୍ଷ ଏହାକୁ ଚଲେଇଛନ୍ତି, ଆଉ ଯେ ହିସାବରେ ହେଇଛି ମୋତେ କିଛି ଡାଉଟ୍ ନାହିଁ ବହୁତ ବର୍ଷ ଚଳିବ। ଆଉ ସେଇଟା ଗୋଟେ କଳାକାର ମାନଙ୍କ ପାଇଁ, ଯାହା କହିଲେ ସେନାପତି ପ୍ରତିକୂଳ ଜମି ଭୂମିରେ କଳାକାର ମାନଙ୍କୁ ଏଇଟା ପ୍ରୋତ୍ସାହନ ପାଇଁ ବହୁତ ସୁନ୍ଦର ସ୍ପିଚ। ମୁଁ ଗୋଟେ କଥା କହିବାକୁ ଚାହିଁବି,
ଆପଣ ମାନେ ପ୍ରୋତ୍ସାହନ ଦେବେ। ଏଇଟା ମଞ୍ଚ ଲୋକଙ୍କ ଷ୍ଟେଜ ପ୍ରୋଭାଇଡ କରିବ, କିନ୍ତୁ କଳାକାର କେ ଫକୀର ମୋହନ ସେନାପତି ଦ୍ୱିତୀୟ ଫକୀର ମୋହନ ସେନାପତି ହେବା ପାଇଁ ତାକୁ ନିଜେ ପରିଶ୍ରମ କରିବାକୁ ପଡିବ। ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଡାକ୍ତର ସୁଧାଂଶୁ ପରିଡ଼ା, ମେଧାବୀ ଇନୋଭେଟିଭ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଶ୍ୟାମ ସୁମନ, ସତ୍ୟସାଇ ଗ୍ରୁପ ଅଫ୍ ଇନ୍ଷ୍ଟିଚ୍ୟୁସନ୍ର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଯୁବ ମହୋତ୍ସବର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱର ମାଟି ହେଉଛି କଳା ସଂସ୍କୃତିର ମାଟି, ଏଠି ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲା ସାରା ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥାଏ। ସେଣ୍ଟ ଫେଷ୍ଟର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏଭଳିଆ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ଚଲେଇଛନ୍ତି। ଯେଉଁ ପ୍ରତିଭା ଲୁଚି ରହିଥାଏ ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ ସ୍କୁଲ ସ୍ତରରୁ କଲେଜ ସ୍ତର ପର୍ଯ୍ୟନ୍ତ ସାମ୍ନାକୁ ଆଣି ସେମାନଙ୍କର ଯେଉଁ ପ୍ରତିଭା ବିକାଶର କାର୍ଯ୍ୟକ୍ରମ ଏମାନେ ଆଗକୁ ନେଇଥାନ୍ତି। ପ୍ରଫମ ସବୁ ଆସନ୍ତି ବାହାରୁ ପ୍ରଫମ କରିବା ପାଇଁ, ଭଗବାନ କରନ୍ତୁ ଏ ସେଣ୍ଟର ଯେମିତି ଆହୁରି ବହୁତ ବର୍ଷ ଚାଲୁ, କାରଣ ଆପଣମାନେ ଜାଣିଥିବେ ଗୋଟେ ଅନୁଷ୍ଠାନ କରିବା ଏବଂ ତାଙ୍କୁ ଭଲ ବାଟରେ ନେବା ଏବଂ ଭଲରେ ତାକୁ ସମାପନ କରିବା କେତେ କଷ୍ଟ। ଯାହା ହଉ ଆପଣମାନଙ୍କର ବାଲେଶ୍ୱରବାସୀଙ୍କର ସାହାଯ୍ୟ ଏ ସେଣ୍ଟର ପ୍ରତି ଥାଉ। ଆପଣମାନେ ଚାଉଳି କଳାକୁ ବଞ୍ଚାଇ ରଖିବା ପାଇଁ ପିଲାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସାମ୍ନାକୁ ଆଣିବା ପାଇଁ ସାରା ଓଡ଼ିଶାରେ ବାଲେଶ୍ୱର ମତେ ଲାଗୁଛି ବୋଧେ 1 ନମ୍ବର ସ୍ଥାନ ଅଧିକାର କରିଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ୟାମ ସୁନ୍ଦର ମହାନ୍ତି ଏଥିରେ ପୌରହିତ୍ୟ କରିଥିଲେ। ସ୍ୟାଣ୍ଡଫେଷ୍ଟର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ବିବରଣୀ ପାଠ କରିଥିବା ବେଳେ ଅଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳ, ଉପାଧ୍ୟକ୍ଷ ଭାଗବତ ସାହୁ, ସଭାପତି ପ୍ରଦୀପ କୁମାର ଦାସ, ଉପସଭାପତି ବ୍ରଜକିଶୋର ପ୍ରଧାନ, ବିକାଶ ପାଢ଼ୀ, ସ୍ମାରକ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଅନୁଷ୍ଠାନର ସହସମ୍ପାଦିକା ଦେବଶ୍ରୀ ମହାନ୍ତି ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ଉତ୍ସବର ବିଭିନ୍ନ ବର୍ଗରେ ନୃତ୍ୟ, ସଙ୍ଗୀତ, ପେଣ୍ଟିଂ, ମିଷ୍ଟର ଓ ମିସ୍ ସ୍ୟାଣ୍ଡଫେଷ୍ଟ ପ୍ରଭୃତି ପ୍ରତିଯୋଗିତାରେ ସାରା ରାଜ୍ୟର ସ୍କୁଲ ଓ କଲେଜର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରିଥିଲେ। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ରର ସୁନାମଧନ୍ୟ କଣ୍ଠଶିଳ୍ପୀ ତାରିକ ଅଜିଜ, ପ୍ରଜ୍ଞା ହତା ଏବଂ ଜେସିକା ଆଜମେରୀ ପ୍ରମୁଖଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ଜେନା, ପାର୍ଥସାରଥୀ ଦାସ, ତୁଷାରକାନ୍ତି ତପସ୍ୱୀ, ଗୌରହରି ମଲ୍ଲିକ, ମହେଶ ଦେବ, ମଳୟ କୁମାର ଦାସ, ମୃଣ୍ମୟୀ ଆଚାର୍ଯ୍ୟ, କ୍ଷୀରାଧିପତି, ମନୋରଞ୍ଜନ ରାଉତ, ଚାନ୍ଦିନୀ ଦୀକ୍ଷିତ ପ୍ରମୁଖ ଏହି ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ଫିଙ୍ଗି ପୋଲିସ ମାଡ଼ରେ ଆହତ ମହିଳାଙ୍କ ପ୍ରତି ବିଜେପିର ସମବେଦନା। ମହିଳାଙ୍କୁ ବିବସ୍ତ୍ର ଓ ଆହତ କରିଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଉଦ୍ଯାପିତ ହେଲା ଜିଲ୍ଲା ଜୁନିୟର ରେଡ୍କ୍ରସ ସୋସାଇଟିର ତିନିଦିନିଆ ରେଡ୍କ୍ରସ ଶିକ୍ଷା ଓ ତାଲିମ ଶିବିର। ମନମହିଳା ଶିବିରାର୍ଥୀଙ୍କ ଦ୍ୱାରା ପରିବେଶିତ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ସମ୍ବଳିତ ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦ୍ଘାଟିତ ହେଲା ବାଲେଶ୍ୱର ମହୋତ୍ସବ, ପଲିଶ୍ରୀ ମେଳା ଏବଂ ଏକ୍ସପୋ 2018। ଅତିଥି କହିଲେ ଜିଲ୍ଲାସ୍ତରୀୟ ଉଦ୍ୟମୀ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଆୟୋଜନରେ ବାଲେଶ୍ୱର ମହୋତ୍ସବ ରାଜ୍ୟ ପାଇଁ ଏକ ଉଦାହରଣ। ଅନୁଷ୍ଠିତ ହେଲା ବାଲେଶ୍ୱର ପ୍ରିମିୟର ଲିଗ୍ର ପ୍ରଥମ ମ୍ୟାଚ୍। ପଲ୍ଲବୀ ରାଇଡର୍ସକୁ ହରାଇ ବାଲେଶ୍ୱର ୱାରିୟର ବିଜୟୀ। ଉଦ୍ଯାପିତ ହେଲା ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟ 2018। ସଙ୍ଗୀତ ସନ୍ଧ୍ୟାରେ ବିଭୋର ହେଲେ ଦର୍ଶକ। ମାଧବ ଟେଲିଭିଜନ ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି। ନମସ୍କାର।